ଏବେ ରାଜ୍ୟ ସାରା ଦେଖିବେ ଓଡ଼ିଆ ଅସ୍ମିତାର କଥା ଚାଲିଛି। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ଭାଷା ଓ ସାହିତ୍ୟର ସମ୍ମାନ, ଓଡ଼ିଆ ପରମ୍ପରାର ସମ୍ମାନ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରଭୁ ଜଗନ୍ନାଥ ସଂସ୍କୃତିର ସମ୍ମାନ। ଏ ସମ୍ମାନକୁ ନେଇ ଆମେ ବଞ୍ଚିବା, ଏହା ହେଉଛି ଆମ ଓଡ଼ିଆ ଅସ୍ମିତାର କଥା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ଏ ବିଚ୍ ଆପଣ ଦେଖିପାରୁଥିବେ, ଏ ବିଚ୍ ହେଉଛି ଆଣ୍ଡାମାନର। ଏ ବିଚ୍ର ନାଁ ହେଉଛି ରାଧାନଗର ବିଚ୍। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ସେ ବିଚ୍ରେ। ଆପଣ ଦେଖିପାରୁଥିବେ ଚମତ୍କାର ବିଚ୍, ବହୁତ ସୁନ୍ଦର ବିଚ୍। ମୁଁ ଆଣ୍ଡାମାନରେ ପହଞ୍ଚିଥିଲି ଜାନୁଆରୀ 21 ତାରିଖ ଆଉ ଆସିଥିଲି ରାଧାନଗର ବିଚ୍। ଆପଣ ଏ ବିଚ୍ ଦେଖିପାରୁଥିବେ, ଅଲରେଡ଼ି ମୁଁ ଦେଖାଇ ସାରିଛି। ବହୁତ ସୁନ୍ଦର ବିଚ୍। ଏବେ ରାଜ୍ୟ ସାରା ଦେଖିବେ ଓଡ଼ିଆ ଅସ୍ମିତାର କଥା ଚାଲିଛି। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ଭାଷା ଓ ସାହିତ୍ୟର ସମ୍ମାନ, ଓଡ଼ିଆ ପରମ୍ପରାର ସମ୍ମାନ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରଭୁ ଜଗନ୍ନାଥ ସଂସ୍କୃତିର ସମ୍ମାନ। ଏ ସମ୍ମାନକୁ ନେଇ ଆମେ ବଞ୍ଚିବା, ଏହା ହେଉଛି ଆମ ଓଡ଼ିଆ ଅସ୍ମିତାର କଥା। ଯେଉଁମାନେ ଓଡ଼ିଆ ଭାଷାକୁ ଠିକ୍ ସେ କହିପାରୁନାହାନ୍ତି, ଯେଉଁମାନେ ଓଡ଼ିଆ ଭାଷାକୁ ଠିକ୍ ସେ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କ ପାଇଁ ମୁଁ এই ଆଣ୍ଡାମାନରେ ଲେଖିଦେଇଯିବି, ଆମେ ଓଡ଼ିଆ ଏକଦମ ବଢ଼ିଆ, ଆମେ ଓଡ଼ିଆ ଏକଦମ ବଢ଼ିଆ। ଦେଖନ୍ତୁ ମୁଁ ଏଠି ଲେଖୁଛି ଆଣ୍ଡାମାନର ରାଧାନଗର ବିଚ୍ରେ ଲେଖୁଛି ଆମେ ଓଡ଼ିଆ ଏକଦମ ବଢ଼ିଆ, ଆମେ ସବୁବେଳେ ଭଲ କାମ କରିବା। ଏବେ ଦେଖିବେ ଓଡ଼ିଶାରେ ରାଜନୀତିର ମହଲ ଚାଲିଛି, ରାଜନୀତିରେ ସବୁବେଳେ ଏଇ କଥା ଚାଲିଛି ଯେ ଓଡ଼ିଆର ଅସ୍ମିତା ବଞ୍ଚୁ। ଆମେ ସମସ୍ତେ ଓଡ଼ିଶାବାସୀ ଏହା ଜାଣିବା ଦରକାର ଯେ ଓଡ଼ିଆ ଭାଷାକୁ ଆମେ ବଞ୍ଚେଇ ରଖିବା। ଆମ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ପଢ଼ିଲେ ବି ତାଙ୍କୁ ଓଡ଼ିଆ ଶିଖେଇବା। କାହିଁକି ନା ଏ ଜାତି ଓଡ଼ିଶାର, ଓଡ଼ିଆ ପାଇଁ ଆମେ ଗର୍ବିତ। ଓଡ଼ିଆ ଭାଷାକୁ ସଠିକ୍ ଭାବେ କହିବା, ଆଉ ସବୁଆଡ଼େ ଆମେ ଯୁଆଡ଼େ ବି ଯିବା କହିବା ଆମେ ଓଡ଼ିଆ ଏକଦମ ବଢ଼ିଆ, ଆଉ ସବୁ ଜାଗାରେ ଲେଖିକି ଆସିବା। ମୁଁ ବହୁତ ଚେଷ୍ଟା କରିଥିଲି ଆଣ୍ଡାମାନର ଏ ରାଧାନଗର ବିଚ୍ରେ ଲେଖିବାକୁ ଆମେ ଓଡ଼ିଆ ଏକଦମ ବଢ଼ିଆ। ଆପଣମାନେ ଦେଖନ୍ତୁ, ଏ ପରିଶ୍ରମ ବୃଥା ଯିବନି। ଯେଉଁମାନେ ବି ଭିଡ଼ିଓ ଦେଖିବେ ନିଶ୍ଚିନ୍ତ ଗର୍ବିତ ଅନୁଭବ କରିବେ, ଆଉ ସବୁବେଳେ କହିବେ ଆମେ ଓଡ଼ିଆ ଏକଦମ ବଢ଼ିଆ। ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେବା, ଓଡ଼ିଆ ଭାଷାକୁ ଆମେ ନିଜର ଭାବିବା, ଓଡ଼ିଆ ଭାଷାକୁ କେବେ ମରିବାକୁ ଦେବା ନାହିଁ। କାହିଁକି ନା ଏହା ହେଉଛି ଏକ ଓଡ଼ିଆ ମାନଙ୍କର ଅସ୍ତିତ୍ୱ। ଏ ଭାଷା ବିନା ଏ ଜାତି ବଞ୍ଚିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଓଡ଼ିଆ ଭାଷାକୁ ନିହାତି ଭାବରେ ସମ୍ମାନ ଦିଅନ୍ତୁ, ଆଉ ଓଡ଼ିଆରେ ବି କଥା ହୁଅନ୍ତୁ। ତେଣୁ ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା, ଯାହା ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। ଏଇ ଯେଉଁ ନୂଆ ପିଢ଼ି ଆସୁଛି, ସେମାନେ ଏଇ ଅସ୍ମିତାକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ଏଥର ରାଜନୀତିରେ ଏ କଥା ଚାଲିଛି। ମୁଁ ଏଠି ରାଜନୀତି କରିବାକୁ ଆସିନାହିଁ, କିନ୍ତୁ ଆମେ ସବୁବେଳେ ଓଡ଼ିଆ କଥା, ଓଡ଼ିଆମାନେ ବହୁତ ସ୍ୱାଭିମାନୀ। ଓଡ଼ିଆ କଥା ଶୁଣିଲେ ଆମେ ଭାବପ୍ରବଣ ହୋଇପଡ଼ୁ। ଆମେ ଯଦି ବାହାରକୁ କେଉଁଠି ବୁଲିବାକୁ ଯାଉ, କିଏ ବି ଓଡ଼ିଆରେ କଥା ହୁଏ, ଆମେ ତା ପାଖକୁ ସାଙ୍ଗେ ସାଙ୍ଗେ ଚାଲିଯାଉ, ଭାଇ ତୁମେ ଓଡ଼ିଆ କି? ତେଣୁ ଓଡ଼ିଆମାନଙ୍କର ସମ୍ମାନ ସେମିତି ବଞ୍ଚି ରହୁ। କେବେ ଆମେ ଆମ ଭାଷାକୁ ତଳେ ପକାଇ ଦେବାନି, ଆମ ସଂସ୍କୃତିକୁ ତଳେ ପକାଇ ଦେବାନି, ଆମେ ଆମ ପରମ୍ପରାକୁ ତଳେ ପକାଇବାନି। ଆମେ ସମସ୍ତେ କହିବା ଆମେ ଓଡ଼ିଆ ଏକଦମ ବଢ଼ିଆ, ଆମେ ଓଡ଼ିଆ ଲୋକ ସ୍ୱାଭିମାନୀ। ଆମର ହେଉଛି ସବୁଠାରୁ ବଡ଼ ସଂସ୍କୃତି, ଯାହା ହେଉଛି ଜଗନ୍ନାଥ ସଂସ୍କୃତି। ସେ ହେଉଛନ୍ତି ବିଶ୍ୱର ଦେବତା। ତେଣୁ ତାଙ୍କୁ ସମ୍ମାନ ଜଣାଇ, ଆମ ଭାଷାକୁ ସମ୍ମାନ ଜଣାଇ ଆମେ ନିହାତି ଭାବରେ ସବୁବେଳେ ସମସ୍ତଙ୍କ ପ୍ରାଣରେ ଭରିଦେବା ଯେ ଆମେ ଓଡ଼ିଆ ଏକଦମ ବଢ଼ିଆ। ଏବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଓଡ଼ିଆ ଅସ୍ମିତାର କଥା ଚାଲିଛି। ଏ ଭିଡ଼ିଓଟି ବହୁତ ଲେଟ୍ରେ ମୁଁ ପୋଷ୍ଟ କରୁଛି। ଆଜି ଭାବୁଛି ଭିଡ଼ିଓଟି ଅପଲୋଡ଼ କରିବି। ଏ ଭିଡ଼ିଓଟି ସୁଟିଂ ହେଇଥିଲା ଜାନୁଆରୀ ମାସରେ। ମୁଁ ଆସିଥିଲି ଆଣ୍ଡାମାନ ଭିଜିଟ୍ କରିବାକୁ, କିନ୍ତୁ ଏ ଆଣ୍ଡାମାନ ଭିଜିଟ୍ ସମୟରେ ମୁଁ ବହୁତ ଜିନିଷ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଛି। ଆଉ ଇଏ ବି ଆଣ୍ଡାମାନର ବିଚ୍ର ଦୃଶ୍ୟ ଆପଣ ଦେଖିପାରିବେ। ସମୁଦ୍ର ପୁରା ନୀଳ ଜଳରାଶି। ଭିଡ଼ିଓଟି ବହୁତ ଲମ୍ବା ହୋଇପାରେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। କାହିଁକି ନା ଇଏ ହେଉଛି ଓଡ଼ିଆମାନଙ୍କର ଚ୍ୟାନେଲ୍। ଆମେ ସମସ୍ତେ ଓଡ଼ିଆ ଅସ୍ମିତାର ଖାଲି କଥା କହିବାନି, ଓଡ଼ିଆ ଅସ୍ମିତାକୁ କେମିତି ବଞ୍ଚିବ ତା ପାଇଁ ଆମେ କାମ କରିବା। ଆମେ ରାଜନୀତିର କଥା ନୁହେଁ, ଏ ଆମ ସଂସ୍କୃତିର କଥା। ଏମିତି ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆକୁ କେମିତି ଓଡ଼ିଆର ଭାଷା ଆଗକୁ ଯିବ ସେ କଥା ଭାବନ୍ତୁ। ଏତିକି କହି ରଖୁଛି, ଆମେ ଓଡ଼ିଆ ଏକଦମ ବଢ଼ିଆ।